ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଥିଲା ସଣ୍ଡେ। ସଣ୍ଡେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ଦିନଟି ମୋର ସେୟାର କରୁଛି। ତ ଆଜି ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ନୂଆ ରେସିପି। ମାଛର ତ ଆପଣମାନେ ସବୁ ରେସିପି ଖାଇଥିବେ, କିନ୍ତୁ ଦହି ବେସର ବନେଇକି ଖାଆନ୍ତୁ, ୱାଓ ଟେଷ୍ଟ। ପ୍ରଥମେ ମୁଁ ମାଛକୁ ଭଲସେ ମୋର ହଳଦୀ ଲୁଣ ଦେଇକି ମୋର ଗୋଳେଇ ଦେଇଥିଲି। ଆଉ କିଛି ବେସର ପାଇଁ ଜିରା, ସୋରିଷ, କିଛି ମୋର କାଜୁ କିଛି ନେଇଥିଲି, ଆଉ ରସୁଣ ନେଇଥିଲି, ଆଉ ଧନିଆ ଆଡ଼୍ କରିଥିଲି। ତା ସହିତ ମୋର ଏତିକି ମୋର ବାଟଣ ପାଇଁ ମୁଁ ରେଡ଼ି କରିଦେଇଥିଲି। ବର୍ତ୍ତମାନ ଦହିକୁ ମୁଁ ବର୍ତ୍ତମାନ ତାକୁ ରେଡ଼ି କରୁଛି। ଦହିରେ ମୁଁ ଟିକେ ଲୁଣ ହାଲକା ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଥିଲି। ଭଲସେ ତାକୁ ଗୋଳେଇକି ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ମୋର ଫ୍ରିଜ୍ରେ ଟିକେ ରଖିବା ପାଇଁ। ଟିକେ ଥଣ୍ଡା ହେଇଗଲେ ତା ଟେଷ୍ଟଟା ଟିକେ ଅଲଗା ଟିକେ ଆସିବ। ତ ବର୍ତ୍ତମାନ ମୁଁ ଏବେ ମୋର ରେଡ଼ି କରୁଛି ମୋର ମାଛ ଭାଜିବା ପାଇଁ। ତା ପୂର୍ବରୁ ଦେଖିଦିଅନ୍ତୁ, କଟା ପିଆଜ ମୁଁ ରଖିଥିଲି ଆଉ ବେଟର ତ ବା ମୋର ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଭୃଷଙ୍ଗ ପତ୍ର ଆର ମେନ୍ ପ୍ରାୟୋରିଟି। ତ ତେଲରେ ମୁଁ ଆଡ଼୍ କଲି, କାରଣ ମୋତେ ଯେହେତୁ ମୋର ମାଛକୁ ମୋର ଟିକେ ହାଲକା ଫ୍ରାଏ କରିବାର ଅଛି। ତ ବର୍ତ୍ତମାନ ମୋର ତେଲ ଗରମ ହେଇଗଲା ପରେ ମୁଁ ମାଛକୁ ଆଡ଼୍ କରି ନେଇଥିଲି। ମାନେ ମୋର ଭାଜିବାର ଥିଲା ହାଲକା, ଯେମିତି ଆମେ ନର୍ମାଲି ଭାଜନ୍ତି, ତ ତା'ଠାରୁ କମ୍ ଆପଣ ଟିକେ ପକାଇଲା ପରେ ଟିକେ ହାଲକା ଘୋଡ଼େଇ ଦେବେ ଟିକେ, ଯେମିତି ମାଛ ଟିକେ ସିଝିଲା ଟାଇପ୍ର ଥିବ। ଯେତେ ସଫ୍ଟ ହେବ, ତ ଏଇ ରେସିପିରେ ସେତିକି ଟେଷ୍ଟ ହେବ। ତ ବର୍ତ୍ତମାନ ମୁଁ ମାଛ ବି ଭାଜି ନେଇଥିଲି ହାଲକା। ତ ସେଇ କଢ଼େଇରେ ମୁଁ ସେମ୍ ଟିକେ ହାଲକା ମୋର ଦେଇ ଦେଇଥିଲି ପିଆଜ। ପିଆଜକୁ 2 ମିନିଟ୍ ମୋତେ ଭାଜିବାକୁ, ବେଶୀ ମୋତେ ବ୍ରାଉନ୍ କଲର୍ କରିବାର ନଥିଲା। ତ ସେଥିରେ ମୁଁ ଯେଉଁ ମୋର ବେସର ରଖିଥିଲି, ବେସରକୁ ଆଡ଼୍ କରିନେଲି। ସେଥିରେ ହଳଦୀ, ଲୁଣ ଆଉ ମୋର ଲଙ୍କା ପାଉଡ଼ର କିଛି ଆଡ଼୍ କରିଥିଲି, ଆଉ କିଛି ଗରମ ମସଲା, ମୋର ଡାଲଚିନି ପାଉଡ଼ର ଯେଉଁ ମୁଁ ଯେଉଁ ହୋମ୍ ମେଡ଼୍ ରଖିଥିଲି, ତ ସେଟାକୁ କିଛି ମୁଁ ଆଡ଼୍ କରିନେଲି। ତ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲସେ ତ ମୋର ଏବେ ବେଟରଟାକୁ ମୋର ରେଡ଼ି କରୁଛି। ତ ରେଡ଼ି ହେଇଗଲା ପରେ, ଯେହେତୁ ମୋର ପିଆଜ କିଛି ମୁଁ ରଖିଥିଲି, ଏଇ ଟାଇମ୍ରେ ମୋର ପିଆଜଟେ, କଞ୍ଚା ପିଆଜଟେ ଦେବାର ଥିଲା ଆଉ ଭୃଷଙ୍ଗ ପତ୍ର ମୋର ଆଡ଼୍ କରିବାର ଥିଲା। ତ ତରକାରୀ ସାରିଲା ପରେ ପିଆଜ ଯେମିତି ଯେଉଁ କଞ୍ଚା କଞ୍ଚା ହାଲକା ଟିକେ ଟିକେ ରହିବ, ବେଶୀ ଯେମିତି ମନ ହେବ। ତ ବର୍ତ୍ତମାନ ଯେହେତୁ ଏଇଟା ସୋରିଷ ଆଉ କାଜୁର ପେଷ୍ଟ ଥିଲା, ତ ଏଇଟା ହାଲକା କରିବାର ଥିଲା। ତ ଦହିଟାକୁ ବର୍ତ୍ତମାନ ମୁଁ ଯେଉଁ ଗୋଳେଇକି ରଖିଥିଲି, ଦହି ମୋର ଆଡ଼୍ କରିନେଲି। ତ ଦହିକୁ ଆଉ ବେସର ସହିତ ପୁରା ମିକ୍ସ ହେଇଗଲା ପରେ କଞ୍ଚା ଲଙ୍କା କିଛି ମୁଁ ଆଡ଼୍ କରିଥିଲି। ଏବେ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ତା ସହିତ ମୋର ଏବେ ମାଛ ମୋର ଆଡ଼୍ କରିବାର ଅଛି। ଯେହେତୁ ଏଇଟା ମୋର ଫୁଟିବା ଫୁଟିବା ମୋର ହେଇସାରିଲାଣି ମୋର ମାଛଟି, ମାଛଟିକୁ ମୋର ପକାଇଦେଲି। ଫାଇନାଲ୍ ଲୁକ୍ ଦେଖନ୍ତୁ କେତେ ଟେଷ୍ଟ ହେଇଛି।